राजा दशरथଙ୍କ ସମୟରେ ସରଜୁ ନଦୀରେ ଏକ ଭୟଙ୍କର ରାକ୍ଷସ ଜଳଭକ୍ଷୀ ରହୁଥିଲା। ସେ ଅଭିଶାପ ପାଇଥିଲା ଜଳରୁ ବାହାରିଲେ ତାର ମୃତ୍ୟୁ ହେବ। ସେ ଜଳ ମଧ୍ୟରେ ଲୁଚି ରହି ଯିଏ ଜଳକୁ ସ୍ପର୍ଶ କରୁଥିଲା ତାକୁ ମାରି ଦେଉଥିଲା। ଏହା ଶୁଣି ରାଜା ଦଶରଥ ତାକୁ ଯୁଦ୍ଧରେ ପରାସ୍ତ କରି ମାରିବାକୁ ବାହାରନ୍ତି ସେ କ୍ଷମା ମାଗି ନେବାରୁ ରାଜା ତାକୁ ସରଜୁ ନଦୀ ତଳେ ବାନ୍ଧି ରଖିଦେଲେ। ବନ୍ଦୀ ଜଳଭକ୍ଷୀ ମହାଦେବଙ୍କୁ ତପସ୍ୟାରେ ପ୍ରସନ୍ନ କରି ଅଜୟବର ସହିତ ନଦୀ ଜଳକୁ ଯିଏ ସ୍ପର୍ଶ କରିବ ତାର ଶକ୍ତି ହରଣ ହେବାର ବରପ୍ରାପ୍ତ ହୋଇ ଶକ୍ତିଶାଳୀ ହେଲା। ଥରେ ସୀତା ଲକ୍ଷ୍ମଣ ଓ ହନୁମାନଙ୍କ ସହିତ ସରଜୁ ନଦୀ ଭ୍ରମଣରେ ଗଲେ। ଲକ୍ଷ୍ମଣ ନଦୀ ଜଳକୁ ସ୍ପର୍ଶ କରିବା ମାତ୍ରେ ପାଣି ମଧ୍ୟରୁ ଭୟଙ୍କର ଜଳଭକ୍ଷୀ ଲକ୍ଷ୍ମଣଙ୍କୁ ଗିଳିବାକୁ ଦୌଡ଼ି ଆସିଲା। ସୀତା ବୁଝିଗଲେ ମହାଦେବଙ୍କ ବର ପାଇ ଅଜୟ ଏହି ଦାନବକୁ ଅସ୍ତ୍ରଶସ୍ତ୍ରରେ ମାରି ହେବ ନାହିଁ। ତତ୍କ୍ଷଣାତ୍ ସେ ଲକ୍ଷ୍ମଣଙ୍କୁ ଧରି ପାଣିରେ ବୁଡ଼ିଗଲେ ଏବଂ ହନୁମାନଙ୍କୁ ଆଦେଶ ଦେଲେ ସରଜୁ ଜଳକୁ ନେଇ ମହାଦେବଙ୍କଠାରୁ ଅଭିମନ୍ତ୍ରିତ କରି ଆଣିବାକୁ। ହନୁମାନ ମହାଦେବଙ୍କ ଅଭିମନ୍ତ୍ରିତ ଜଳ ଆଣିଲା ପରେ ସୀତା ଏବଂ ଲକ୍ଷ୍ମଣ ଜଳକୁ ସରଜୁ ନଦୀରେ ପ୍ରବାହିତ କଲେ। ସେହି ଜଳ ଜଳଭକ୍ଷୀକୁ ସ୍ପର୍ଶ ହେବା ମାତ୍ରେ ସେ ମୋକ୍ଷ ପ୍ରାପ୍ତ ହେଲା। ସେହି ଦିନଠାରୁ ଲୋକମାନେ ମୃତ ଶରୀରକୁ ମୋକ୍ଷ ପ୍ରଦାନ କରିବାକୁ ପବିତ୍ର ସରଜୁ ଜଳ ଛିଞ୍ଚନ କରନ୍ତି ଏବଂ ପାପ ଶୋଧନ ପାଇଁ ବୁଡ଼ ପକାନ୍ତି।